ଫେଲ୍ ମାରିଲା ସମ୍ବଲପୁର ଏସ୍ପିଙ୍କର କଥା। ଗୋ ହତ୍ୟା ଗୋ ଚାଲାଣ ବନ୍ଦ ହେବା କହିଥିଲେ ଏସ୍ପି। ଏବେ ବି ବେଧଡ଼କ ଚାଲିଛେ କାରବାର। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ 12 ଘଣ୍ଟିଆ ଅନଶନ। ସମ୍ବଲପୁର ସହରରେ ବେଆଇନ ହିସାବେ ଚାଲିଛେ ଗୋ ଚାଲାଣ ଆର୍ ଗୋ ହତ୍ୟା କାରବାର। ସେଥିଲାଗି ସହର ଗୋଲବଜାର ଛକଠାନେ ଆଜି ସକାଲ 8 ରୁ 8 ତକ ଅନଶନ କରିଛନ୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଂଗଠନ। ବକ୍ରିତ୍ ନେ ଗୋ ହତ୍ୟା ଗୋ ଚାଲାଣକେ ରୋକ ଲଗାବା ଲାଗି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଗୋଟେ ଆନ୍ଦୋଳନ କରବା ବୋଲି କହିଥିଲା। ହେଲେ ଆନ୍ଦୋଳନ ହେବା ଆଗରୁ ସମ୍ବଲପୁର ଏସ୍ପି ବାଟୁଲା ଗଙ୍ଗାଧର ଗୋ ହତ୍ୟା ଗୋ ଚାଲାଣ ଆର୍ ନାଇଁ ହୁଏ କହିବାର ସାଙ୍ଗେ ଅଭିଯୁକ୍ତଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କଥା ଦେଇଥିଲେ। ସେ ସମୟରେ ବକ୍ରିତ୍ ଥିଲା, କେମିତି କରି ସମ୍ବଲପୁରରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର ଥିଲା। ପ୍ରଶାସନକୁ ବହୁତ ପ୍ରତିଶ୍ରୁତି ଦେଇଥିଲା, ଲେକିନ ବହୁତ ପ୍ରତିଶ୍ରୁତି ମୋତେ ନାଇଁ ଲାଗ୍ବା ଗୋଟେ ବି ପ୍ରତିଶ୍ରୁତି ଆମର ପାଳନ ହେଇଛେ ବୋଲିକରି। ଯେତେ ଗାଏ କଟୁଥିଲା ନିଶ୍ଚିତ ଭାବରେ ସେ ମାତ୍ରାରେ ଟିକେ ବହୁତ କମିଯାଇଛେ, ଲେକିନ୍ ସେଇ ସେ କଣ୍ଟିନ୍ୟୁ ଚାଲୁଛେ। ଯେତେ ଥର ଆମେ କମିଟିର ଆମର ଭାଇମାନେ ଗୋଭକ୍ତ ଭାଇମାନେ ଯେତେବେଳେ ଆମେ ଚେଷ୍ଟା କରୁଛୁ ଧରାବାର ଲାଗି, ସେ ସମୟରେ ହିଁ ପୁଲିସ ପ୍ରଶାସନ ଧରୁଛେ। ପୁଲିସ ତାଙ୍କର ଆଡ଼ୁ ନିଜର ପ୍ରୟାସ କରିକିରି ଆସ୍ତକ ଧରବାର ଲାଗି ଚେଷ୍ଟା ଓ ପ୍ରୟାସ ବିଲକୁଲ ନାଇଁ କରବା। ତ ସେଟା ଆମର ଗୋଟେ ଦାବି ଅଛେ। ଫେର ଆପଣ ଗୋଟେ ଦେଖୁଥିବେ ଭିତରେ ବହୁତ ଜାଗାରେ ଆମେ ଗାଈମାନଙ୍କୁ ଆମେ ଛାଡ଼ିଦେଲୁ। ଗୋଟେ ଜାଗାରେ ହେନ୍ତା ସେ ଠେମ୍ବରାରେ ବହୁତ ଭାଇମାନେ ହେନ୍ତା ଗାଈକୁ ଛାଡ଼ିଦେଲେ, ସେ ଜାଗାରେ ସେ ପିଲାମାନଙ୍କ ନାଁରେ ଗୋଟେ ଡକାୟତି କେସ୍ ଦେଇଦେଇଛନ୍। ମାନେ ପ୍ରଶାସନ ପୁଲିସ ପ୍ରଶାସନ ଗୋଭକ୍ତମାନଙ୍କୁ ଯେଉଁମାନେ ଗାଈର ରକ୍ଷା କରବାର ଲାଗି ଯେଉଁ ଯୁବକ ଭାଇମାନେ ବାହାରିଛନ୍ କି ଯେଉଁ ମାତୃଶକ୍ତି ବାହାରିଛନ୍, ସମସ୍ତଙ୍କୁ ସେମାନେ ଦବାବ ଲାଗି ଚାହୁଁଛନ୍। ଆମର ଗୋଭକ୍ତମାନଙ୍କର ଦ୍ୱାରା ବିଭିନ୍ନ ସମୟରେ ଗୋରୁ ଚାଲାଣ ଅଟକାଗଲା, ତ ଆମେ ଦେଖିଲୁ କି ଦିନକୁ ଦିନ ବଢ଼ି ଚାଲିଛେ। ସେଥିପାଇଁ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ 12 ଘଣ୍ଟିଆ ଅନଶନ ଆମେ କରିଛୁ। ଆଉ 12 ଘଣ୍ଟିଆ ଅନଶନରେ ଆମେ ଚେତାବନୀ ସରକାରକୁ ଦେଉଛୁ କି ଆଗାମୀ ଦିନରେ ଯଦି ସମ୍ପୂର୍ଣ୍ଣ ଭାବରେ ଗୋ ହତ୍ୟା ଗୋରୁ ଚାଲାଣ ବନ୍ଦ ନ ହୁଏ ତେବେ ସମ୍ବଲପୁର ବନ୍ଦର ଡାକରା ଦେବୁ, ଏବଂ ତାର୍ପରେ ବି ଯଦି ନ ହୁଏ ତ ଆହୁରି ତୀବ୍ରତର ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବୁ। ହେଲେ ଏସ୍ପିଙ୍କର କଥାକେ କିଛି ମାସ ଯାଇଛେ, ଫେର ଆରମ୍ଭ ହେଲାନ ଗୋ ହତ୍ୟା ଗୋ ଚାଲାଣ। ସହର ଭିତରେ ବହୁତଟେ କଂସେଇଖାନା ସାଙ୍ଗେ ଶହ ଶହ ଗୋରୁ ଉଦ୍ଧାର ହେଉଛନ୍। ସେଥିଲାଗି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅନଶନ କରବା ସାଙ୍ଗେ ଗୋରୁଙ୍କୁ ରଖବା ଲାଗି ଗୋଶାଲା ବନାବାକେ ଦାବି କରିଛେ। ନାଇଁ ହେଲେ ଆଇବାର ଦିନେ ବଡ଼ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛେ ସଂଗଠନ। ସରକାର ଯଦି ଚାହେଲା ସବୁ କାମ କରିପାରବା, ପୁଲିସ ପ୍ରଶାସନ ଚାହିଁଲେ ସବୁ କାମ କରିପାରବା, ତାଙ୍କର ଆନ୍ତରିକତା ନାହିଁ। ସେମାନେ ବି ସେଇ ଗାଈର ଗୁରସ୍ ପିଉଛନ୍, କିନ୍ତୁ ଗାଈକେ ବାର୍ତ୍ତା ମାନବାର ଲାଗି ସେମାନେ ବିଶ୍ୱାସ କରୁନାହାନ୍ତି। ଧୀରେ ଧୀରେ ଆଜ୍ଞା ପଦକ୍ଷେପ ଦେଖୁଛନ୍, ଧୀରେ ଧୀରେ ବଢ଼ୁଛେ, ବହୁତ କିଛି ହେବା। ଦରକାର ପଡ଼ିଲେ ଆଜ୍ଞା ରାଜରାସ୍ତାକେ ଓହ୍ଲାଇମୁ, ଦରକାର ପଡ଼ିଲେ ଆଜ୍ଞା ଯାହା ଦରକାର ପଡ଼ିଲା କର୍ମୁ। ଆମର ପାଖେ ବି ସବୁ କିଛି ଅଛେ, ତାଙ୍କର ପାଖେ ବି ଅଛେ, ଦେଖାଯିବା ଯାହା ହେବା। ବହୁତ ଥର ଜିଲ୍ଲା ପ୍ରଶାସନ ଆର୍ ପୁଲିସକେ ଗୋ ସୁରକ୍ଷା ନେଇକିନା ଦାବି କରିଛି ଦଲ, ହେଲେ ଆଜ ତକ ପ୍ରଶାସନ କିଛି ବି ପଦକ୍ଷେପ ନାଇଁ ନେବାର। ଆର୍ କେତେ ଗାଈ ଜୀବନ ଗଲେ ଶୁଣବା ପ୍ରଶାସନ। ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ ବଞ୍ଚର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।